ଚାଲି ନ ଜାଣି ବାଟର ଦୋଷ। NH55 ରାଜପଥ କାମ ବିଳମ୍ବ ନେଇ ବିଜେଡି ଅଭିଯୋଗକୁ ବିଜେପିର କାଉଣ୍ଟର। କେନ୍ଦ୍ର ମୁଣ୍ଡରେ ଅଠାବଳି, ନିଜ କର୍ତ୍ତବ୍ୟ ଭୁଲି ଯାଉଛନ୍ତି କି ବିଜେଡି ସରକାର। ଜମି ଅଧିଗ୍ରହଣରେ ରାଜ୍ୟ ସରକାରଙ୍କ ଅସହଯୋଗରୁ ଆଗେଇ ପାରୁନି କାମ। ବିଜେପି କହିଲା ଦୁର୍ଘଟଣା ରୋକିବା କେନ୍ଦ୍ର ନୁହେଁ, ରାଜ୍ୟ ସରକାରଙ୍କ ଅଧୀନ। ରାଜପଥକୁ ନେଇ ରାଜନୀତି, କାହା ଯୋଗୁଁ କଟକ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥ ନିର୍ମାଣ କାମ ଶେଷ ହୋଇପାରୁନି? କେନ୍ଦ୍ର ଅବହେଳା କରୁଛି ନା ରାଜ୍ୟ ସରକାର ସହଯୋଗ କରୁନାହାନ୍ତି? ଜାତୀୟ ରାଜପଥ ନିର୍ମାଣ ପାଇଁ ମୋଦି ସରକାର ସମୟରେ ଓଡ଼ିଶାକୁ ଆସିଛି ସର୍ବାଧିକ ଅନୁଦାନ, କିନ୍ତୁ କାହିଁକି ସରୁନି କାମ? ଏଭଳି ନାନା ପ୍ରଶ୍ନ ଭିତରେ ନିଜ ଦାୟିତ୍ୱରୁ ବାଟ ହୁଡ଼ି ପୁଣି ଥରେ କେନ୍ଦ୍ରୀୟ ଅବହେଳାର ମାଳ ଜପିବା ଆରମ୍ଭ କରିଦେଇଛି ବିଜେଡି। ଦୁର୍ଭାଗ୍ୟର ବିଷୟ ହେଲା, NH55 ବର୍ତ୍ତମାନ ଦେଶର ସବୁଠାରୁ ବିପଦ ସଂକୁଳ ରାଜପଥରେ ପରିଣତ ହୋଇଛି। NHAI କର୍ତ୍ତୃପକ୍ଷ ଏହାର ମରାମତି କରୁଛନ୍ତି, ସମ୍ପ୍ରସାରଣ କରୁଛନ୍ତି ବୋଲି ଆମକୁ କହୁଛନ୍ତି, କିନ୍ତୁ 7 ବର୍ଷ ହୋଇଗଲାଣି, ଏହାର ମରାମତି ସରୁନାହିଁ। ବିଜେଡି ଅଭିଯୋଗ ଉପରେ କଡ଼ା ଜବାବ ରଖିଛି ବିଜେପି। ଜାତୀୟ ରାଜପଥ ନିର୍ମାଣ କରୁଛି NHAI, କିନ୍ତୁ ଜମି ଯୋଗାଇବା ରାଜ୍ୟ ସରକାରଙ୍କ ଦାୟିତ୍ୱ। ଜମି ଅଧିଗ୍ରହଣ ବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ଓ ନିର୍ମାଣ କାର୍ଯ୍ୟରେ ବାଧା ଦେଉଥିବା ନକ୍ସଲ ଦମନ ଦାୟିତ୍ୱ ରାଜ୍ୟ ସରକାରଙ୍କର। ଏସବୁ ସମସ୍ୟା ସମାଧାନ ଦିଗରେ ରାଜ୍ୟ ସରକାର କାହିଁକି ପଦକ୍ଷେପ ନେଉନାହାନ୍ତି ବୋଲି ପ୍ରଶ୍ନ କରିଛି ବିଜେପି। ଯେତିକି ଦ୍ରୁତଗତିରେ NH କାମ ତ୍ୱରାନ୍ୱିତ ହେଉଛି, ତାହା କେବଳ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମ ଯୋଗୁଁ। ପୂର୍ବରୁ 27 ଜୁଲାଇ 2023, 28 ସେପ୍ଟେମ୍ବର 2022, 26 ଏପ୍ରିଲ 2022, 8 ଅକ୍ଟୋବର 2021ରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଏହି ପ୍ରକଳ୍ପ ତ୍ୱରାନ୍ୱିତ କରିବାକୁ ଭେଟି ଆଲୋଚନା କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱରରେ କେନ୍ଦ୍ରମନ୍ତ୍ରୀ ଅନେକ ଥର NHAI କର୍ତ୍ତୃପକ୍ଷଙ୍କୁ ଭେଟି ଜାତୀୟ ରାଜପଥ 55 ଉପରେ ସମୀକ୍ଷା କରିଛନ୍ତି। ଅନ୍ୟପଟେ କେନ୍ଦ୍ର ସରକାରଙ୍କୁ ସହଯୋଗ କରିବା ଜାଗାରେ ରାଜ୍ୟ ସରକାର କାମରେ ବାଧା ସୃଷ୍ଟି କରୁଥିବା ଅଭିଯୋଗ କରିଛି ବିଜେପି। ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଅଛି, ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ଅଛି, ଏସବୁ ହେଉଛି ରାଜ୍ୟ ସରକାରଙ୍କ ଅଧୀନ। ତେଣୁ ମୋତେ ଲାଗୁଛି ଯେଉଁ କଥାକୁ କହିକି ମନ୍ତ୍ରୀଙ୍କ ଉପରେ, କେନ୍ଦ୍ରମନ୍ତ୍ରୀଙ୍କ ଉପରେ ଦୋଷ ଲଦିବାକୁ ବିଜେଡ଼ି ଚେଷ୍ଟା କରୁଛି, ମୋତେ ଲାଗୁଛି ଜନସାଧାରଣଙ୍କ ଏଇଟା ଜଣା ଅଛି ପ୍ରକୃତରେ ଏଇଟା କିଏ ଡେରି କରୁଛି ଏବଂ ଜମି କାହା ଅଣ୍ଡରରେ ଅଛି। ତେଣୁ ଜମି ଦେଲେ କାମ ଶୀଘ୍ର ସରିବ। ଏ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜେ ନୀତିନ ଗଡ଼କରୀଙ୍କ ସହିତ 4-4 ଥର ମିଟିଂ କରିଛନ୍ତି, ଏବଂ ବିଜୁ ଜନତା ଦଳ ମଧ୍ୟ ନିଜ ସରକାରର ଯେଉଁ ଅତୀତରେ ଏହି ପ୍ରୋଜେକ୍ଟକୁ ନେଇକି 4-4 ଥର ପ୍ରୋଜେକ୍ଟର DPR ବଦଳାଇବା, ତା'ର ଆଲାଇନମେଣ୍ଟକୁ ଚେଞ୍ଜ କରିବା, ଏସବୁ ପ୍ରସଙ୍ଗରେ ମଧ୍ୟ ଭାରତୀୟ ଜନତା ପାର୍ଟି ଅନେକ ଥର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛି। କାହିଁ ବିଜୁ ଜନତା ଦଳର ପ୍ରବକ୍ତାମାନେ ଏହା ଉପରେ ତ ଉତ୍ତର ରଖୁନାହାନ୍ତି? ବାଜପେୟୀ ସରକାରଙ୍କ ପୂର୍ବରୁ ଓଡ଼ିଶାରେ ଥିଲା 1600 କିଲୋମିଟର ଜାତୀୟ ରାଜପଥ। ଅଟଳଜୀଙ୍କ 6 ବର୍ଷ ଶାସନ କାଳରେ ଓଡ଼ିଶାରେ ଜାତୀୟ ରାଜପଥ 3200 କିଲୋମିଟରକୁ ବୃଦ୍ଧି ପାଇଲା। UPA ଶାସନର 2004-2014 10 ବର୍ଷ ଭିତରେ ଓଡ଼ିଶାରେ ମାତ୍ର 1498 କିଲୋମିଟର ଜାତୀୟ ରାଜପଥ ଯୋଡ଼ି ହେଲା। କିନ୍ତୁ ନରେନ୍ଦ୍ର ମୋଦିଙ୍କ ପ୍ରଧାନମନ୍ତ୍ରୀତ୍ୱରେ ଜାତୀୟ ରାଜପଥ ପାଇଁ ଓଡ଼ିଶାକୁ ମିଳିଛି ହାତଖୋଲା ଅନୁଦାନ। 2014-15ରୁ 2022-23 ମଧ୍ୟରେ ମୋଦି ସରକାର ଓଡ଼ିଶାକୁ ଜାତୀୟ ରାଜପଥ ନିର୍ମାଣ ପାଇଁ ଦେଇଛନ୍ତି 28,251 କୋଟି ଟଙ୍କାର ଅନୁଦାନ। କେବଳ ମୋଦି ସରକାର ସମୟରେ ଓଡ଼ିଶାରେ ତିଆରି ହୋଇଛି 4,143 କିଲୋମିଟର ଜାତୀୟ ରାଜପଥ। ଖୋର୍ଦ୍ଧାରୁ ସଂଗ୍ରାମ ହୁତ, ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।